ଆପଣଙ୍କ ନାଁଟା କୁହନ୍ତୁ। ଘର ବୟସ 96। ସୁନ୍ଦର କଥା। 96 ବୟସରେ ଆପଣ ଚାଲି ବୁଲିକି ବଜାରକୁ ଆସୁଛନ୍ତି, ବଜାର ଘାଟ ଆସୁଛନ୍ତି, ନିଜ କାମ ନିଜେ କରୁଛନ୍ତି, ସାଇକେଲ ବି ଚଲାଉଛନ୍ତି? ସାଇକେଲ ଚଲେଇବା ଛାଡ଼ି ଦେଇଛନ୍ତି। ଓହ, ବହୁତ ଭଲ କଥା। ଏମିତି ଏମିତି ସ୍ୱାସ୍ଥ୍ୟ କେମିତି ଆପଣ ମେଣ୍ଟେନ୍ କରୁଛନ୍ତି? କେମିତି ମାନେ ୟାର ରାଜ କ'ଣ? ହଁ, ସେମାନେ ଯତ୍ନ ନେଉଛନ୍ତି ଆପଣଙ୍କର? ବହୁତ ବଢ଼ିଆ, ମାନେ ସ୍ନେହ ଯତ୍ନରେ ରଖିଛନ୍ତି ଆପଣଙ୍କୁ। ହଁ, ଇଏ ଗୋଟେ ବହୁତ ଠାକୁରଙ୍କର ଆଶୀର୍ବାଦ। ଆଉ ଆପଣ କିଛି ଚାଲବୁଲ କରୁଛନ୍ତି ନା, ମର୍ଣ୍ଣିଂ ୱାକ୍ କରିବା ବା ଇଭିନିଂ ୱାକ୍, ସେମିତି କିଛି ନାହିଁ? ହଁ, ଆଉ ଖାଇବା ପିଇବା ଉପରେ କ'ଣ ଆପଣଙ୍କର? ହଁ ହଁ କି? ଆଚ୍ଛା, ଆପଣ ସବୁ ଖାଇପାରୁଛନ୍ତି ନା କିଛି ବାରଣ ଅଛି? କିଛି ବାରଣ ନାହିଁ, ଆପଣ ସବୁ ଖାଇପାରୁଛନ୍ତି? ବହୁତ ଭଲ କଥା। ଭଗବାନ କରନ୍ତୁ ଆପଣ ଆହୁରି ଦୀର୍ଘାୟୁ ହୁଅନ୍ତୁ, 100 ବର୍ଷ ପୁରା ହେଉ ଆପଣଙ୍କର। ନମସ୍କାର।